ହ୍ୟାଲୋ, ଏ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିନ୍ସ ନିରୁପମା ବ୍ଲଗକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଏକ ସୁନ୍ଦର ଟିପ୍ସ, ଯେଉଁଟାକି ଏକ ସୁନ୍ଦର ପ୍ୟାକ୍ ଯେଉଁଟାକି ଆପଣମାନେ ଲଗେଇଲେ ଦେଖିବେ ଆପଣମାନଙ୍କ ସ୍କିନ୍ କେତେ ସୁନ୍ଦର ଭାବରେ, ମାନେ ଯେମିତିକି କୋରିଆନ ଗାର୍ଲ ଯେଉଁମାନେ ଥାଆନ୍ତି ଦେଖିଥିବେ ତାଙ୍କ ସ୍କିନ୍ ଯେଉଁଭଳି ହେଇଥାଏ ଆପଣମାନଙ୍କ ସ୍କିନ୍ ମଧ୍ୟ ସେଇଭଳି ହିଁ ହେବ। ପୁରା ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି ବହୁତ ସୁନ୍ଦର ରେମେଡ଼ି ଅତି ସହଜରେ କେମିତି ଆପଣମାନେ ମାତ୍ର 2 ମିନିଟ୍ରୁ 2 କି 3 ମିନିଟ୍ ଦେଇ କେତେ ସୁନ୍ଦର ଭାବରେ ଏଇଭଳି ସ୍କିନ୍କି ଆପଣମାନେ ସୁନ୍ଦର କରିପାରିବେ ବିନା ପଇସା ଖର୍ଚ୍ଚରେ। ତ ଦେଖନ୍ତୁ ପୁରା ଭିଡ଼ିଓକୁ। ପ୍ରଥମେ ସେଥିପାଇଁ କ'ଣ ନେବେ ନା, ନେଇଯିବେ ଗ୍ଲିସେରିନ୍। ଆପଣଙ୍କ ଫେସ୍କୁ ଯଦି ଗ୍ଲିସେରିନ୍ ସୁଟ୍ ନ କରୁଥିବେ, ଗ୍ଲିସେରିନ୍ ଜାଗାରେ ଆପଣମାନେ କ୍ଷୀର ନେଇପାରିବେ। ଦେଖିପାରୁଥିବେ ଏଇଠି ନେଇଯିବେ ଗ୍ଲିସେରିନ୍, ଗୋଟେ ଯେକୌଣସି ପାତ୍ରରେ ନେଇଯିବେ କିଛି ଗ୍ଲିସେରିନ୍। ଆଉ ତା ସହିତ କ'ଣ ମିକ୍ସ କରିବେ ନା, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଭିଟାମିନ୍ ଇ କ୍ୟାପସୁଲ୍ ଯଦି ଆପଣମାନଙ୍କ ପାଖରେ ନଥିବ, ମେଡ଼ିକାଲ ସପ୍ରେ ଆଭେଲେବୁଲ୍ ରହୁଛି, ନେଇ ଆସିବେ। ବହୁତ କମ୍ ଟଙ୍କା ମଧ୍ୟ ତା'ର ରହୁଛି। ଦେଖନ୍ତୁ ଗୋଟେ ମିଶାଇ ଦେବେ ଏଥିରେ। ଦେଖନ୍ତୁ ସାଙ୍ଗମାନେ, ଏଇ ରେମେଡ଼ିଟିକି ଆପଣମାନେ ଲଗେଇଲା ପରେ ହିଁ ଆପଣମାନେ ରେଜଲ୍ଟ ଜାଣିପାରିବେ, ନ ଲଗେଇଲେ କେବେ ବି ଜାଣିପାରିବେନି। ଆଉ ସେଥିରେ କ'ଣ ମିକ୍ସ କରିବେ ନା, ଗୋଟେ ଚାମଚ ଦହି। ଦହି, କ୍ଷୀର ଏସବୁ ଆମ ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସାଙ୍ଗମାନେ। ଆପଣମାନେ କିଛି ନ ଲଗେଇକି ପ୍ରତ୍ୟେକ ଦିନ ଯଦି ଦହିରୁ କିଛି ନେଇ ମସାଜ କରୁଛନ୍ତି ନା ଫେସ୍କୁ, ଆପଣମାନଙ୍କ ଫେସ୍ କୌଣସି ହିରୋଇନ୍ଠୁ ବି କମ୍ ହେବନି। ଦେଖନ୍ତୁ ହିରୋଇନ୍ମାନଙ୍କ ସ୍କିନ୍ ଯେଉଁଭଳି ଆପଣମାନେ ଦେଖୁଛନ୍ତି, ତା'ଠୁ ବି ଆହୁରି ସୁନ୍ଦର ହୋଇଯିବ। ଯେଉଁମାନେ ଗୃହିଣୀ ରହିଲେ, ଘର କାମରେ ବ୍ୟସ୍ତ ରହୁଛନ୍ତି, ସେମାନେ ଏଇ ରେମେଡ଼ି କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ, ସେଇ ଯେଉଁ ପ୍ୟାକ୍ଟିକୁ ଭଲ ଭାବରେ ମିକ୍ସ କରିନେବେ, ଆଉ ତାପରେ ମୁହଁକୁ ଭଲ ଭାବରେ ପୋଛି ନେବେ। କୌଣସି କ୍ଲେନ୍ସିଂ କିମ୍ବା ଫେସ୍ ୱାଶ୍ କରିବା ଆବଶ୍ୟକ ନାହିଁ, କାହିଁକି ନା ଏଇ ଯେଉଁ ପ୍ୟାକ୍ଟି ଆମର କ୍ଲେନ୍ସିଂର କାମ କରିବ। ସବୁ ପ୍ୟାକ୍, କ୍ଲେନ୍ସିଂ ପ୍ୟାକ୍, ମଶ୍ଚରାଇଜିଂ କ୍ରିମ୍ ସବୁଥିରେ କାମ କରିବ ଏଇ ଯେଉଁ ଆମର ପ୍ୟାକ୍ଟି, କାହିଁକିନା ଏଥିରେ ଆମର ଦହି ମିକ୍ସ ହେଇଛି, ପ୍ଲସ୍ ଗ୍ଲିସେରିନ୍, ପ୍ଲସ୍ ଇ ଭିଟାମିନ୍ ଇ କ୍ୟାପସୁଲ୍। ଏଇ ତିନୋଟି ଯାକ ମିଶିଲା ପରେ ଯେଉଁ ସୁନ୍ଦର ପ୍ୟାକ୍ଟି ତିଆରି ହେଇଛି ନା ସାଙ୍ଗମାନେ, ଇଏ କୌଣସି ବି ମାନେ ହଜାର ଲକ୍ଷ ଟଙ୍କାର ଗୋଟେ ଫେସିଆଲ୍ କ୍ରିମ୍ ଠାରୁ ବି ମଧ୍ୟ ଆହୁରି, ମାନେ ଯେଉଁଟା ଆମର ମିଳୁଛି ମାର୍କେଟ୍ର ଯେଉଁ କ୍ରିମ୍, ତା'ଠୁ ବି ବହୁତ ଗୁଣରେ ଇଏ ମାନେ ଭଲ। ବାସ୍ ଦେଖନ୍ତୁ ସାଙ୍ଗମାନେ, ଆପଣ କ'ଣ କରିବେ, ଫେସ୍କୁ ଏଇଭଳି ଟିକିଏ ପୋଛି ନେବେ, ଯେକୌଣସି ଓଦା କପଡ଼ା ହେଉ, ନହେଲେ ଏଇଭଳି ସ୍ପଞ୍ଜ ଥିଲେ ସ୍ପଞ୍ଜରେ ପୋଛି ନେବେ। ତା'ପରେ ଏହାକୁ ଏଇଭଳି ଲଗେଇ ଦେବେ। ଲଗେଇ ଦେଇକି ଏଇ କ୍ରିମ୍ଟିକୁ ଆପଣମାନେ କେତେ ସମୟ ପର୍ଯ୍ୟନ୍ତ ମସାଜ କରିବେ ସେଇଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଆପଣ ଏଇ ଯେଉଁ ମୁଁ ଯେଉଁ ଏଇ କ୍ରିମ୍ଟି ଲଗେଇଲି, ଦେଖିଲେ ଏଇ କ୍ରିମ୍ଟି ଯେପର୍ଯ୍ୟନ୍ତ ଆମ ଫେସ୍ରେ ସମ୍ପୂର୍ଣ୍ଣ ଭାବରେ ମିଶି ନଯାଇଛି, ଯେପର୍ଯ୍ୟନ୍ତ ମିଶି ନଯାଇଛି ସେ ପର୍ଯ୍ୟନ୍ତ ଆମେ ଏଇଭଳି ହିଁ ସ୍କିନ୍ ଏଇ ଯେଉଁ କ୍ରିମ୍ଟିକୁ ମସାଜ କରି ଚାଲିଥିବା। ଦେଖନ୍ତୁ ଯେଭଳି ଏଇଭଳି ହାଲକା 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 ଆପଣମାନେ ମସାଜ ଦେବେ, 4ରୁ 5 ମିନିଟ୍ ଟାଇମ୍ ଆପଣମାନଙ୍କୁ ଲାଗିବ, ହେଲେ ବି ଆପଣଙ୍କୁ ଦେଖିବେ ପ୍ରତ୍ୟେକ ଦିନ ଆପଣମାନେ ରାତିରେ ଏଇ ରେମେଡ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ଏଇ ରେମେଡ଼ି ଯଦି ଆପଣମାନେ କରୁଛନ୍ତି ନା, ଦେଖିବେ ଆପଣଙ୍କୁ ଏଇଭଳି 15 ଦିନ ଆପଣମାନେ ଫଲୋ କରନ୍ତୁ, ତା'ପରେ ଦେଖିବେ ଆପଣମାନଙ୍କୁ ସମସ୍ତେ ପଚାରିବେ ତମ ଫେସ୍ରେ କ'ଣ କରିଛୁ, କ'ଣ ଟ୍ରିଟମେଣ୍ଟ ନେଇଛୁ ବୋଲି ସମସ୍ତେ ପଚାରିବେ। ହେଲା, ଥରେ ୟୁଜ୍ କରନ୍ତୁ ସାଙ୍ଗମାନେ। ମୋ କଷ୍ଟମର ମାନେ ମୋତେ ବହୁତ ଅଧିକାଂଶ କଷ୍ଟମର ପଚାରନ୍ତି, ଦିଦି ଆପଣ ଆପଣଙ୍କ ଫେସ୍ରେ କ'ଣ ୟୁଜ୍ କରୁଛନ୍ତି, କ'ଣ ୟୁଜ୍ କରୁଛନ୍ତି। ମୁଁ କହିଲେ ବି ସେମାନେ ବିଶ୍ୱାସ କରନ୍ତିନି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଆଜି। ବାସ୍ ଦେଖନ୍ତୁ, ଏଇଭଳି ହିଁ ପ୍ରତ୍ୟେକ ଦିନ ହିଁ ଲଗାନ୍ତୁ, ଦେଖିବେ କୌଣସି ଫେସିଆଲ୍ ବି ଏଥିରେ ୟାଠାରୁ କମ୍ ହେବନି, ବହୁତ ସୁନ୍ଦର ୟାର ରେଜଲ୍ଟ। ବାସ୍ ଦେଖନ୍ତୁ ଏଇଭଳି ଆପଣମାନେ କେତେ ସମୟ, ଏୟାର ମେନ୍ ହେଲା ମସାଜଟି, ମସାଜଟିକି ଆପଣ ହାଲକା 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 ହେଲା ପୁରା 4ରୁ 5 ମିନିଟ୍ ମସାଜ ଏଭଳି ଦେବେ, ଯେପର୍ଯ୍ୟନ୍ତ ମସାଜ ଏଇ ଯେଉଁ ଆମ କ୍ରିମ୍ଟି, ଯେଉଁ କ୍ରିମ୍ଟି ଦେଖୁଛନ୍ତି ଯେଉଁ ହ୍ୱାଇଟ୍ କଲର୍, ଏଇ କ୍ରିମ୍ ଯେପର୍ଯ୍ୟନ୍ତ ଆମ ଫେସ୍ରେ ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ନ ହୋଇଯାଇଛି, ଯେମିତି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇଲେ ଆସ୍ତେ ଆସ୍ତେ ସେ ମେଲ୍ଟ ହୋଇଯାଏ, କ୍ରିମ୍ଟି ଦେଖିବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଆଉ କୌଣସି ବି କ୍ରିମ୍ ନାହିଁ। ଇଏ କ'ଣ ହେବ ନା, ଆମେ ଯେତେବେଳେ ମସାଜ କରିବା, ହାଲକା ହାଲକା ମସାଜ ଦେଉଥିବା, ଆସ୍ତେ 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 ଆମ ସ୍କିନ୍ରେ ସବୁ ଅବଜର୍ଭ ହୋଇଯିବ କ୍ରିମ୍ ଗୁଡ଼ିକ। ତା'ପରେ ଦେଖିବେ ଏତିକି ସମୟ ଆପଣମାନେ ମସାଜ କରିସାରିଲା ପରେ ହିଁ ଏହାକୁ ପୋଛିବେ। ବାସ୍ ଏହିଭଳି ହିଁ ଆପଣମାନେ ଏଇ ମସାଜ ଜାଣିନାହାନ୍ତି ସାଙ୍ଗମାନେ, ଆପଣମାନେ ଫେସ୍କୁ ଯଦି ପ୍ରତ୍ୟେକ ଦିନ ମସାଜ କରୁଛନ୍ତି, ଫେସ୍ରେ ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେବ, ଆଉ କେତେ ରିଲାକ୍ସ ଆପଣମାନଙ୍କୁ ଫିଲ୍ ହେବ ଆପଣମାନେ କଲା ପରେ ହିଁ ଜାଣିପାରିବ। ଯଦି ଯେଉଁମାନଙ୍କୁ ନିଦ ବି ଆସୁନଥିବ, ଠିକ୍ସେ ହେଡ଼େକ୍ ହେଉଥିବ, ଏଇ ଯେଉଁ ଫେସ୍ ମସାଜଟି ଦେଲା ପରେ ବହୁତ ସୁନ୍ଦର ଭାବରେ ଆପଣମାନେ ରାତିରେ ଶୋଇପାରିବେ। ମୁଁ ଦେଖିପାରୁଥିବେ ସାଙ୍ଗମାନେ, ମୋ ହାତରେ ଆଉ କିଛି ବି କୌଣସି ବି କ୍ରିମ୍ ନାହିଁ, ସମ୍ପୂର୍ଣ୍ଣ ଫେସ୍ରେ ଆସ୍ତେ ଆସ୍ତେ ଆମେ ମସାଜ ଯେତେବେଳେ 4ରୁ 5 ମିନିଟ୍ ଦେବା, ଆସ୍ତେ ଆସ୍ତେ କ'ଣ ହେବ ନା, କ୍ରିମ୍ ସମ୍ପୂର୍ଣ୍ଣ ଭାବରେ ଆପେ ଆପେ କ୍ରିମ୍ ଫେସ୍ରେ ଲାଗିଯିବ। ଦେଖିବେ ଆପଣମାନେ କଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ୟାର ରେଜଲ୍ଟ ଆପଣମାନଙ୍କୁ କେମିତି ରହିଲା। ତା'ପରେ ଆପଣ କ'ଣ କରିବେ, ଏଭଳି ନଥିଲେ ଆପଣମାନେ କ'ଣ କରିବେ ନା, ଯେକୌଣସି କଟନ୍ କପଡ଼ା ମଧ୍ୟ ଓଦା କରିକି ନେଇପାରିବେ, ନେଇ ପୋଛି ନେବେ। ପୋଛି ନେଲା ପରେ ସେମିତି ଜମାରୁ ବି ସାଙ୍ଗମାନେ ଛାଡ଼ିବେନି। ୟାପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଦେଖିପାରୁଥିବେ ଏଇଠି ମୁଁ ପୋଛିଲା ପରେ ଆପଣମାନେ ସ୍କିନ୍ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖିବେ ଆପଣମାନେ।
ମାନଙ୍କର ଯେଉଁ ବ୍ରଣ ଦାଗ ଯେଉଁ ଚିହ୍ନ କଳା ଚିହ୍ନ ସିଏ ଯେଉଁ ସବୁ ରହୁଥିବ ସେଗୁଡ଼ା ବି ସବୁ ଆସ୍ତେ ଆସ୍ତେ ପୁରା କ୍ଲିଅର୍ ହେଇଯିବ। ଯଦି ଆପଣ ରେଗୁଲାର କରୁଛନ୍ତି ଦେଖିବେ କେତେ ସୁନ୍ଦର। ଆପଣମାନେ କରନ୍ତୁ, ଥରେ ନ କଲେ ଜାଣିପାରିବେନି। ଏଥିରେ କୌଣସି ପଇସା ଖର୍ଚ୍ଚ ନାହିଁ, ମାତ୍ର ଗୋଟେ ଭିଟାମିନ୍ ଇ କ୍ୟାପ୍ସୁଲ୍ ଆଉ ଗ୍ଲିସରିନ୍। ଗ୍ଲିସରିନ୍ ଆପଣମାନେ ଯଦି ନ ୟୁଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଫେସ୍ ସୁଟ୍ ନ ହେଉଛି, ତାକୁ କ'ଣ କରିବେ ନା ଆପଣମାନେ କ୍ଷୀର ନେଇଯିବେ। ତାପରେ ସାଙ୍ଗମାନେ ଆପଣ କ'ଣ କରିପାରିବେ, ଫେସ୍କୁ ପୋଛି ନେବେ। ପୋଛି ନେଲା ପରେ ଯେକୌଣସି ଆପଣମାନଙ୍କ ପାଖରେ ରୋଜ୍ ୱାଟର୍ ଯଦି ରହିଛି, ରୋଜ୍ ୱାଟର୍ ଯଦି ସ୍ପ୍ରେ ବାଲା ଅଛି ଆହୁରି ଭଲ, ଆପଣମାନେ ନେଇକି ସ୍ପ୍ରେ କରିଦେବେ ମୁହଁରେ। ଯଦି ନଥାଇ ନ ଅଛି ତାପରେ ଆପଣ ଏଇଭଳି ଭାବେ ହାତରେ ମଧ୍ୟ ୟୁଜ୍ କରିପାରିବେ। ନହେଲେ ଆପଣମାନଙ୍କ ପାଖରେ ଯେକୌଣସି ଟୋନର୍ ଥିବ, ଟୋନର୍ ମଧ୍ୟ ୟୁଜ୍ କରିପାରିବେ। ବାସ୍ ୟୁଜ୍ କରିକି ଏଭଳି ହିଁ ଛାଡ଼ିଦେବେ। ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।